ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଫାଇନାଲି ଆଜି ହେଉଛି ଅଗଷ୍ଟ 12 ତାରିଖ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି ଏବଂ ବିଜ୍ଞାନ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆଜି ଖୁସି ଖବର। ସେମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। ତେବେ ସେମାନେ କେଉଁ ୱେବସାଇଟ୍ରେ ନିଜ ରେଜଲ୍ଟ ଚେକ୍ କରିବେ ଏବଂ ଏଥିପାଇଁ କ'ଣ କ'ଣ ଦରକାର ହେବ, କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରେଜଲ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ କାଉନସିଲ୍ ପକ୍ଷରୁ ତିନିଟି ୱେବସାଇଟ୍ ଦେଇଛି। ତେବେ ଆପଣ ଆପଣଙ୍କ ଫୋନ୍ ଗୁଗଲ୍ ବ୍ରାଉଜର ଯାଆନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ indiaresults.nic.in ଲେଖି ସର୍ଚ୍ଚ କରିଦିଅନ୍ତୁ, ଯେପରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସ୍କ୍ରିନ୍ରେ ସର୍ଚ୍ଚ ହୋଇଛି। ଏବଂ ଆଉ ଯେଉଁ ଦୁଇଟି ୱେବସାଇଟ୍ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ପପ୍ ହେଉଛି, ww.odisharesults.nic.in ଏବଂ ଯାହାକି ବୋର୍ଡ଼ କାଉନସିଲ୍ର ନିଜର ଅଫିସିଆଲ୍ ୱେବସାଇଟ୍ ww.chseodisha.nic.in। ତେବେ indiaresults.nic.in search କରିବା ପରେ ଆପଣ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ, ସେକେଣ୍ଡ ନମ୍ବରରେ ଆପଣଙ୍କୁ ମିଳିଯିବ Odisha Board and University Results 2020। ତେବେ ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ପରେ ଆପଣ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଏଠାରେ ଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ରେଜଲ୍ଟ ବାହାରିଥିଲା ଟେନ୍ଥର, ତାର ଆଭେଲେବୁଲ୍ ଅଛି ଏବଂ Central Board of Secondary Education ସିବିଏସ୍ଇରେ ମଧ୍ୟ ଆଭେଲେବୁଲ୍ ଅଛି ଏବଂ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମଧ୍ୟ ଆଭେଲେବୁଲ୍ ଅଛି। କିନ୍ତୁ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ଲସ୍ ଟୁ ରେଜଲ୍ଟ ପାଇଁ କୌଣସି ଅପଡ଼େଟ୍ ନାହିଁ। ତେବେ ଯାହା ଅଫିସିଆଲି ୱେବସାଇଟ୍ରୁ ସୂଚନା ଆସିଛି କି ଠିକ୍ ଦିନ 12:30 ସମୟରେ ଏଠାରେ ଆଭେଲେବୁଲ୍ ହୋଇଯିବ। ତେବେ ଆପଣ ଏହି ୱେବସାଇଟ୍କୁ ଆସିଲେ ଦିନ ଠିକ୍ 12:30 ସମୟରେ ଆପଣଙ୍କୁ ଏଠାରେ ଆଉ ଏକ ଲେଖା ଥିବ କି CHSE Odisha Plus Two Science Results 2020, ସାଇଡ଼୍ରେ ରେଡ଼୍ରେ ଲେଖା ହୋଇଥିବ ନାଉ ଆଭେଲେବଲ୍। ତେବେ ନାଉ ଆଭେଲେବଲ୍ କ୍ଲିକ୍ କରି ଆପଣ ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତେବେ ଠିକ୍ ଦିନ 12:30 ସମୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ ମୁଁ ଆପଣଙ୍କର ରୋଲ୍ ନମ୍ବର ଏଣ୍ଟର କରି ଆପଣଙ୍କୁ ଦେଖାଇଦେବି ଆପଣ କିପରି ଚେକ୍ କରିବେ ଆପଣଙ୍କ ରେଜଲ୍ଟ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କର ରୋଲ୍ ନମ୍ବରକୁ ମୋତେ ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ।